ରେଷ୍ଟୁରାଣ୍ଟର ଖାଇବା ପସନ୍ଦ କରୁଥିଲେ ସାବଧାନ, ନହେଲେ ଆପଣଙ୍କୁ କୌଣସି ନନଭେଜ୍ ଆଇଟମ୍ ଜିଅନ୍ତା ମିଳିପାରେ। ଆରେ ଆରେ ଆରେ, ଏ କ'ଣ, ପ୍ଲେଟରେ ତ ଖାଇବା ଅଛି, ହେଲେ ମାଛ କ'ଣ ଏମିତି ହେଉଛି? ତା ମାନେ ଏ ମାଛ କ'ଣ ଜିଅନ୍ତା ଅଛି? ଲାଗୁଛି ଆଜିକାଲି ଗ୍ରାହକଙ୍କୁ ଜିଅନ୍ତା ମାଛ ବୋଧେ ବେଶୀ ପସନ୍ଦ, ନହେଲେ କ'ଣ ସେମାନେ ଜିଅନ୍ତା ମାଛ ଅର୍ଡର କରିଛନ୍ତି? ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବା ପରେ ଆପଣ କ'ଣ କହିବେ? ଗୋଟିଏ ପଟେ ସୁସ୍ଥ ରହିବା ପାଇଁ ଆମକୁ ବାହାର ଖାଦ୍ୟ ନ ଖାଇବାକୁ ପରାମର୍ଶ ଦିଆଯାଏ, ହେଲେ ସବୁବେଳେ ତ ଏସବୁ ମାନି ହେବନି, ଯେଉଁଥିପାଇଁ ଆମେ ବାହାରକୁ ଯାଇ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବାକୁ ପସନ୍ଦ କରୁ। ହେଲେ ସେଠି ଯେ ଏଭଳି ଖାଦ୍ୟ ପରଷାଯିବ ଆପଣ କେବେ ବି ଆଶା କରିନଥିବେ। ରେଷ୍ଟୁରାଣ୍ଟକୁ ଯଦି ଆପଣ ଖାଇବା ପାଇଁ ଯାଉଛନ୍ତି, ସେମାନେ କେତେ ସଫାସୁତୁରା ହୋଇ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପରଷୁଛନ୍ତି, ତାହା ଏ ଭିଡିଓ ଦେଖି ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ଏହା ଦେଖିବା ପରେ ହୁଏତ ଆପଣ ରେଷ୍ଟୁରାଣ୍ଟ ଯିବା ପୂର୍ବରୁ 100 ଥର ଭାବିବେ। ଜଣେ ବ୍ୟକ୍ତି ରେଷ୍ଟୁରାଣ୍ଟ ଯାଇ ଖାଦ୍ୟ ଅର୍ଡର କରିଥିଲେ, ଆଉ ପରେ ତାଙ୍କ ପାଖକୁ ଏମିତି ସୁନ୍ଦର ଭାବରେ ସଜାଯାଇଥିବା ଗୋଟେ ଖାଦ୍ୟ ପ୍ଲେଟ୍ ଆସିଥିଲା। ହେଲେ ସେ ଖାଦ୍ୟ ଆରମ୍ଭ କରିବା ବେଳେ ପ୍ଲେଟ୍ରେ ଜିଅନ୍ତା ମାଛ ଥିବା ଦେଖି ତାଙ୍କର ହୋସ୍ ଉଡ଼ି ଯାଇଥିଲା। ତେବେ ଏହା କେଉଁ ରେଷ୍ଟୁରାଣ୍ଟର ଭିଡ଼ିଓ ତାହା ତ ଜଣାପଡ଼ି ନାହିଁ, ମାତ୍ର ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକେ ଏହାକୁ କାଫି ପସନ୍ଦ କରିବା ସହିତ ଏଭଳି ଦୃଶ୍ୟ ଦେଖି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।